ନିର୍ବାଚନ ନାମାଙ୍କନ ଦାଖଲ ସରିଛି ଏବଂ ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରଚାର ଚାଲିଛି। ବିଜେପି ପକ୍ଷରୁ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି? ଓମ୍ ଶାନ୍ତି। ବର୍ତ୍ତମାନ ବିଜେପି ତରଫରୁ ପ୍ରଚାର ସାରା ଓଡ଼ିଶାରେ ଜୋରଦାର ଚାଲିଛି, କାରଣ ବିଜେପି ପାଇଁ ଲୋକମାନେ ଉତ୍ସାହିତ ଅଛନ୍ତି। ସମସ୍ତେ କହୁଛନ୍ତି କ୍ୟାଣ୍ଡିଡେଟ୍ ତୁରନ୍ତ ଆମ ଗାଁକୁ ଆସନ୍ତୁ। ସମସ୍ତେ କହୁଛନ୍ତି ଏଇ ଆମେ ଚାହୁଁଛୁ ପରିବର୍ତ୍ତନ, ଏବଂ ସାରା ଓଡ଼ିଶା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି ଏବଂ ପରିବର୍ତ୍ତନ ସୁନିଶ୍ଚିତ ହେବ। ଏବଂ ଆସନ୍ତା ଯେଉଁ 10 ତାରିଖରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ କଥା ବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବହରାମପୁର ମିଟିଂରେ। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। ଲୋକମାନେ ଦିନକୁ ହଜାର ହଜାର ଫୋନ୍ ଆସୁଛି, ଆଗେ ପଳାଇ ଆସନ୍ତୁ, ପଳାଇ ଆସନ୍ତୁ, ବୁଲନ୍ତୁ ଆମ ଏରିଆରେ, ଆଉ ଡେରି କରନ୍ତୁ ନାହିଁ। କାରଣ ଲୋକମାନଙ୍କର ମାନେ କ୍ରେଜ୍ ବଢ଼ିଯାଇଛି, କାରଣ ବିଜେପିର ଯେଉଁ କାର୍ଯ୍ୟକଳାପ ଯୋଗୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି ଏଇ ଯେଉଁ 10 ବର୍ଷ ଭିତରେ, ଲୋକ ବୁଝି ସାରିଲେନି ଯେ ବିଜେପି ଛଡ଼ା ଆଉ କିଛି ବିକଳ୍ପ ରାସ୍ତା ନାହିଁ। ବିଜେପି ଏକମାତ୍ର ରାସ୍ତା। ସେହି ଭାରତବର୍ଷକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି, ଆହୁରି ପହଞ୍ଚେଇବ। ଓଡ଼ିଶାକୁ ମଧ୍ୟ ଭାରତବର୍ଷର 1 ନମ୍ବର ରାଜ୍ୟ କରିପାରିବେ ବିଜେପି, ଅନ୍ୟ କେହି କରିପାରିବେ ନାହିଁ। ଯେ ବର୍ତ୍ତମାନ ଜୟଦେବର ନାରା ଉଠୁଛି ଏଥର ପରିବର୍ତ୍ତନ। ଜୟଦେବର ଘରେ ଘରେ ନାରା ଯେ ଏଥର ପରିବର୍ତ୍ତନ ଦରକାର, ଏବଂ ଏଥର ଆମେ ବିପୁଳ ଭୋଟରେ ସାଂସଦକୁ ଜିତେଇବା, ବିପୁଳ ଭୋଟରେ ବିଧାୟକଙ୍କୁ ଜିତେଇବା। କାରଣ ଉଭୟ ଶିକ୍ଷିତ। ସେ ଜଣେ IAS, retired IAS officer. ବିଧାୟକ ଅରବିନ୍ଦ ଢାରି ମଧ୍ୟ ଉଚ୍ଚଶିକ୍ଷିତ, ଅଭିଜ୍ଞତା ସମ୍ପନ୍ନ, ଲୋକମାନଙ୍କ ସହିତ ବହୁତ ଲୋକ ସହିତ ବହୁତ ମିଶୁଛନ୍ତି ଦୈନିକ ଘରେ ଘରେ ଗାଁ ଗାଁରେ। ତେଣୁକରି ତା ସହିତ ଯେଉଁ କାମ ବି କରାହେଇଛି, ଯେତେ କାମ କରାହେଇଛି ଜୟଦେବରେ, ଯାହାକି 60 ବର୍ଷରେ ହେଇନଥିଲା, ଏବଂ ସେ କାମର ଗୋଟେ ରିପୋର୍ଟ କାର୍ଡ଼ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି ଯେ ଆପଣମାନେ ପଢ଼ନ୍ତୁ, ଯଦି ଏଥିରେ କିଛି ଭୁଲ ଅଛି ମୋତେ କହିଲେ କ୍ଷମା ମାଗି ନେବି। ପରନ୍ତୁ ଅନେକ କାମ କରାହେଇଛି, ଏତେ ଏଇ ରିପୋର୍ଟ କାର୍ଡ଼ରେ ଲେଖା ହେଇପାରିନି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଯେପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି ଯେଉଁ ନାମାଙ୍କନ ପତ୍ର ଦାଖଲ କରାଗଲା ଏବଂ ସବୁଠାରୁ ବଡ଼ ରାଲି ହେଇଥିଲା ବିଜେପିର, ଏ ବିଷୟରେ କ'ଣ କହିବେ? ବହୁତ ରାଲି ହେଇଥିଲା ଆମର ତ ମୋଟାମୋଟି ଭାବରେ 250, 2500, ସରି, 2500 ଆମର ଯାଇଥିଲା ମୋଟର ସାଇକେଲ, 5000 ଲୋକ ଆମର ଯାଇଥିଲା, ଏବଂ 50ଟା ଆମର ଫୋର୍ ହ୍ୱିଲର୍ସ ଯାଇଥିଲା, ଏବଂ ଲୋକମାନେ ଜନସମୁଦ୍ର ହେଇଥିଲା ସେଦିନ। କାରଣ ଲୋକ ସୋମୋଟ ପଳାଇ ଆସିଲେ, ସ୍ୱଇଚ୍ଛାରେ ପଳାଇ ଆସିଲେ ଯେ ଆମେ ଯିବୁ, ଆମେ ରାଲିରେ ସାମିଲ ହେବୁ। ଏବେ ମଧ୍ୟ ମୁଁ ଯେଉଁ ଯେଉଁ ଗାଁକୁ ଯାଏ ସମସ୍ତେ ଖୁସିର ମାହୋଲ ଦେଖିବାକୁ ମିଳେ। ଗତକାଲି ରାତିରେ ଯାଇଥିଲି ବିଶ୍ୱନାଥପୁର, ଲୋକ ଭାରି ଖୁସି। ଆବାଳ ବୃଦ୍ଧ ବନିତା କହିଲେ ନାଇଁ ନାଇଁ ଏଥର ଆମେ ଫୁଲ। ଚାରିମାନିଆ ଯାଇଥିଲି, ଚାରିମାନିଆ ଲୋକମାନେ ସମସ୍ତେ କହୁଛନ୍ତି ଏଥର ଫୁଲ ଏବଂ ଆମେ ବିପୁଳ ଭୋଟରେ ଆପଣମାନଙ୍କୁ ଜିତେଇବୁ। ଲୋକଙ୍କର ମୁହଁ ଦେଖିଲେ ଜଣାପଡ଼ିଯାଏ ଯେ ଲୋକ କାହାକୁ ଚାହୁଁଛନ୍ତି, କେଉଁ ଦଳକୁ ଚାହୁଁଛନ୍ତି। ତେଣୁକରି ଆମେ ଆଶାବାଦୀ ଯେ ଯେମିତିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଥର ଡବଲ ଇଞ୍ଜିନ୍ ସରକାର, ଆମେ କହିପାରିବା କି ଜୟଦେବରେ ଏଥର ଡବଲ ଇଞ୍ଜିନ୍ ସରକାର ବୋଲି? 100% ଡବଲ ଇଞ୍ଜିନ୍ ସରକାର ହେବ। କାରଣ ଲୋକ ଜାଣିଗଲେନି ଗୋଟେ ଏରିଆର ଉନ୍ନତି କରିବାକୁ ହେଲେ ଉନ୍ନତି ଦରକାର, ତାହେଲେ ଡବଲ ଇଞ୍ଜିନ୍ ଦରକାର, ଅର୍ଥାତ୍ ଡବଲ ଫୁଲ ଦରକାର। ଯଦି ଏମ୍ପି ଫୁଲରେ ରହିବେ, ଏମ୍ଏଲ୍ଏ ଫୁଲରେ ରହିବ, ତାହେଲେ ଉଭୟ ଏମ୍ପି ଏମ୍ଏଲ୍ଏ ମିଶିକରି ସେ ଏରିଆରେ ବହୁତ କାମ କରିପାରିବେ। ଯେ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟର ପାଇଁ ଆପଣ ବାର୍ତ୍ତା କ'ଣ ରହିବ? ଜୟଦେବ ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କ ପାଖରେ ମୁଁ ଏ ବାର୍ତ୍ତା ଯେ ମୁଁ ସେମାନଙ୍କ ପାଇଁ ଦୁଇଥର ବିଧାୟକ ହିସାବରେ ଯାହା ଯାହା କହିଛନ୍ତି ସବୁ କାମ କରିଛି, ଏବଂ ମୋତେ ବହୁତ ବାଧାବିଘ୍ନ ସତ୍ତ୍ୱେ ମୋତେ କାମ କରିବାକୁ ଦେଲେ ନାହିଁ ବିଗତ 5 ବର୍ଷରେ, ତା ସତ୍ତ୍ୱେ ମଧ୍ୟ ରାସ୍ତାଘାଟ, ପିଇବା ପାଣି, ହାଇମାକ୍ସ ଲାଇଟ୍ ଏବଂ ମାନେ 440 ଭୋଲ୍ଟ ଯେଉଁ electricity power, mega power station Satkania, 4 lane ରାସ୍ତା ଏବଂ ମେଗା ୱାଟର ସପ୍ଲାଇ ସ୍କିମ୍ର କାମ ଚାଲିଛି, 2ଟା ବ୍ୟାରେଜ୍ କାମ ଚାଲିଛି କୁଆଖାଇ ନଦୀରେ। ଆପଣଙ୍କ ଏପରି ଭାବରେ ସବୁ ରାସ୍ତା ଗୁଡ଼ା ଓସାର ହେଉଛି, ଏବଂ ଏପରି ଭାବରେ ଆମେ ବହୁତ କାମ କରିଛୁ। ବଡ଼ ବଡ଼ ସେତୁ ନିର୍ମାଣ କରିଦେଲି, 13ଟା ସେତୁ ନିର୍ମାଣ ହେଲା, ଯାହାକି ଆଉ ଜୟଦେବରେ ସେତୁ ନାହିଁ କରିବା ପାଇଁ। ରାସ୍ତା ଏବେ ଆଉ ଗୋଟେ ରାସ୍ତା ରହିଛି ଯେଉଁଟାକି ହଂସପାଲଠୁ ଯିବ ନିମାପଡ଼ା, ସେ ରାସ୍ତାଟା ମଧ୍ୟ 4 ଲେନ୍ ରାସ୍ତା କରାହେବ। ଏବଂ ତା ସହିତ ଧନୁଆ ନଈକୁ ଉଚ୍ଚା କରାଯିବ, ତା ହିଡ଼ା ଉଚ୍ଚା କରାଯିବ, ଯେମିତି ବନ୍ୟା ହେବ ନାହିଁ। ଏବଂ ତା ସହିତ ଦୁଇ ଗୋଟି କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର, ଗୋଟେ ବାଲିଅନ୍ତା, ଗୋଟେ ବାଲିପାଟଣା କରାଯିବ। କାରଣ ଆମର ଚାଷୀମାନେ ସମସ୍ତେ ପନିପରିବା ଚାଷ କରନ୍ତି, ଉପଯୁକ୍ତ ଇଏ ପାଆନ୍ତି ନାହିଁ, ମୂଲ୍ୟ ପାଆନ୍ତି ନାହିଁ, ଡିଷ୍ଟ୍ରେସ୍ ସେଲ୍ ହୁଏ। ତା ସହିତ ଆମର ଯେତେ ହରିଜନ ବସ୍ତି ଅଛି, ସବୁ ହରିଜନ ବସ୍ତିରେ କୋଠ ଘର କରାଯିବ, କ୍ଲବ୍ ଘର କରାଯିବ, ଛୋଟ ଛୋଟ ରାସ୍ତା ଯେଉଁଟା ବାକି ରାସ୍ତା ଗାଁ ଭିତରେ ରାସ୍ତା କରାଯିବ, ଯାହା ପଞ୍ଚାୟତରେ କରିପାରିଲେ ନାହିଁ ସେଗୁଡ଼ା କରାଯିବ। ଏବଂ ସର୍ବୋପରି ମୋର ଆତ୍ମବିଶ୍ୱାସ ଅଛି ଯେ ଆମର ଭୋଟରମାନେ ଶିକ୍ଷିତ, ଜ୍ଞାନୀ, ଗୁଣୀ, ବିଜ୍ଞ, ସ୍ୱାଭିମାନୀ ଏବଂ ସେମାନେ ସବୁକିଛି ବିଚାର କରି କେଉଁ ପ୍ରାର୍ଥୀ କେମିତି, କାହାର ଯୋଗ୍ୟତା କେମିତି, କିଏ କ'ଣ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ, ଏସବୁ ବିଚାର କରି ସେମାନେ ନିଶ୍ଚିତ ଭାବରେ ଏଇଟା ସ୍ଥିର କରିବେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଆମେ MP, MLAକୁ ଉଭୟକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଧନ୍ୟବାଦ।